ମୁଁ କବି ସଂଶୟ କୁମାର ସାହାଣୀ ଓଡ଼ିଶାର ପାରମ୍ପରିକ ପର୍ବ ରଜ ପର୍ବକୁ ନେଇ ପ୍ରସ୍ତୁତ କରିଛି ଏକ ଭିନ୍ନ ସ୍ୱାଦର କବିତା, ଯେଉଁ କବିତାର ଶୀର୍ଷକ ହେଉଛି ଭିନ୍ନ ଏକ ରଜ। ଯେଉଁ କବିତାର ଶୀର୍ଷକ ହେଉଛି ଭିନ୍ନ ଏକ ରଜ। ରଜ ଆସେ, କୁଆଁରୀ ମନରେ ସ୍ୱପ୍ନ ଆସେ, ସଜେଇ ହେବାର, ଗେହ୍ଲେଇ ହେବାର, ଭିଜିବାରେ ଓ ଚନ୍ଦନ ଚନ୍ଦନ ବାସିବାରେ। ରଜ ଆସେ। ରଜ ଆସେ, ମୌସୁମୀକୁ ନିମନ୍ତ୍ରଣ କରେ, ଧରାକୁ ଋତୁସ୍ନାତ କରେ, ସବୁଜିମାର ଭରସା ଆଣେ, ଶୀତଳତାକୁ ନିମନ୍ତ୍ରଣ କରେ, ଦାରୁଣ ଗ୍ରୀଷ୍ମକୁ ବିଦାୟ ଦିଏ। ରଜ ଆସେ। ରଜ ଆସେ, ବିଚ୍ଛେଦର ଅନ୍ତ ଘଟାଏ, ପ୍ରତୀକ୍ଷାର ଅବସାନ ଘଟେ, ମିଳନର ବାସ୍ନା ଛୁଟେ, ଏକଜୁଟର ମଜା ଆସେ, ଖୁସିରେ ନଚାଏ, ଝୁମାଏ। ରଜ ଆସେ। ରଜ ଆସେ, ଲାଳସା ଦ୍ୱିଗୁଣିତ ହୁଏ, ଉଦରକୁ ଶାନ୍ତି ଆସେ, ପାରମ୍ପରିକ ଓଡ଼ିଆ ଖାଦ୍ୟ କ୍ଷୀରି, ପୁରୀ, ଖେଚୁଡ଼ିରେ ଧରା ମହମହ ବାସେ, ଧରା ମହମହ ବାସେ। ରଜ ଆସେ। ରଜ ଆସେ, ନୂଆ ବସ୍ତ୍ରର ବାସ୍ନା ଛୁଟେ। ରଜ ଆସେ, ନୂଆ ବସ୍ତ୍ରର ବାସ୍ନା ଛୁଟେ, ରଜପାନ, ରଜଦୋଳିରେ ମଜା ଆସେ, ରଜ ବରଗଛ ତଳେ ତାସ ପଶା ଖେଳର ମାହୋଲ ଆସେ, ତାସ ପଶା ଖେଳର ମାହୋଲ ଆସେ। ରଜ ଆସେ। ରଜ ଆସେ, ପୋଖରୀ ତୁଠଠୁ ଗାଁ ହାଟ। ରଜ ଆସେ, ପୋଖରୀ ତୁଠଠୁ ଗାଁ ହାଟ ରଙ୍ଗୀନ ହୋଇ ଉଠେ। ନୂଆ ବୋହୂର ଅଳିତା ଲଗା ପାଦରୁ, ନୂଆ ବୋହୂର ଅଳିତା ଲଗା ପାଦରୁ ପାଉଁଜିର ରୁଣୁଝୁଣୁ ଶବ୍ଦ ଆସେ। ନୂଆ ବୋହୂର ଅଳିତା ଲଗା ପାଦରୁ ପାଉଁଜିର ରୁଣୁଝୁଣୁ ଶବ୍ଦ ଆସେ। ରଜ ଆସେ। କିନ୍ତୁ ମହାମାରୀ ପ୍ରକୋପରେ, କିନ୍ତୁ ମହାମାରୀ ପ୍ରକୋପରେ ଏସନ ରଜରେ ବାଧକ ଆସିଛି। କିନ୍ତୁ ମହାମାରୀ ପ୍ରକୋପରେ ଏସନ ରଜରେ ବାଧକ ଆସିଛି। ନା ଅଛି ମିଳନ, ନା ଅଛି ମିଳନ, ନା ଅଛି ଭୁରି ଭୋଜନର ବାସ୍ନା। ଚତୁର୍ଦିଗରେ ଅଜଣା ଭୟର ରାଜୁତି, ଶ୍ମଶାନରେ କୁଢ଼ କୁଢ଼ ଶବ, ଶ୍ମଶାନରେ କୁଢ଼ କୁଢ଼ ଶବ। ଆଜି ମଣିଷ ଭାବୁଛି, ଆଜି ମଣିଷ ଭାବୁଛି କେବଳ ଦୂରତ୍ୱକୁ ଆପଣାଇ, କେବଳ ଦୂରତ୍ୱକୁ ଆପଣାଇ, ସରକାରୀ କଟକଣାରେ ଆବଦ୍ଧ ହୋଇ, ଘର କୋଣେ ଲୁଚି ରହି, ଘର କୋଣେ ଲୁଚି ରହି ରଜକୁ ଅନୁଭବ କରିବାକୁ ପଡ଼ିବ। ନୂଆ ମାସ୍କ ପିନ୍ଧି ସାନିଟାଇଜ୍ ହୋଇ, ନୂଆ ମାସ୍କ ପିନ୍ଧି ସାନିଟାଇଜ୍ ହୋଇ ରଜକୁ ଅନୁଭବ କରିବାକୁ ହେବ, ନୂଆ ମାସ୍କ ପିନ୍ଧି ସାନିଟାଇଜ୍ ହେଇ। ନମସ୍କାର। କବିତାଟି କେମିତି ଲାଗିଲା, ସୁଚିନ୍ତିତ ମତାମତ ଦେବାକୁ ଧନ୍ୟବାଦ।